ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧୋଇ ଫାଧୋଇ ଆସିଗଲି ମୋର ପଖାଳ ଖାଇବା ପାଇଁ। ପଖାଳ ବିନା ତ ମୋତେ କିଛି ଜଣା ହିଁ ପଡ଼େନି। ଆଉ ଭାବୁଛନ୍ତି କି ମୁଁ ଏକା ସବୁ ଖାଉଛି? ନାଇଁ ବା, ମୋ ଭାଉଜ ମୋ ସାଙ୍ଗରେ ଅଛନ୍ତି, ସିଏ ବି ତ ଖାଇବେ ନା। ମୁଁ ଏତେ ଖାଏନି ବା। ତାପରେ ଦହିବରା ଭାଇ ଆସିଲେ, ଦହିବରା ଟିକେ ଖାଇଥିଲେ। ତାର ଟେଷ୍ଟ ବହୁତ ହି ସୁନ୍ଦର ଥିଲା। ଏଇଠୁ ଜାଣିପାରୁଥିବେ ମୁଁ କେତେ ବଡ଼ ଖାଉଟା। ନାଇଁ ବା, ଏମିତି ମଝିରେ ମଝିରେ ଖାଇଦିଏ। ତ 4ଟା ବେଳେ ବାହାରିଲେ ମୁଁ ବୁଲିବା ପାଇଁ ଆମ ଛୁଆମାନଙ୍କୁ ଧରିକିନା। ଏଇ ବୁଲିବା ବାହାନାରେ ମୋର କିଛିଟା ସ୍ମୃତି ବି ମନେ ପଡ଼ିଗଲା ପିଲାଦିନର। ଆଉ ପିଲାଦିନ କଥା କାହିଁ କହୁଛନ୍ତି, ଯଦି ମନେ ପଡ଼ୁଛି ଆଉ ବହୁତ କଷ୍ଟ ହୁଏ, ଲାଗେ ଏମିତିକି ପିଲାଦିନ ଫେରି ଆସନ୍ତା। ସେ ଯାହା ବି ହଉ। କିଛି ଚାହେଁ ନା। ମାନେ ନା ମନ ମାନେ ନା, ଏଇ ମନ ମୋର ମାନେ। ତ ଆସିକିନା ମୁଁ ଟିକେ ରିଲ୍ସ ବନେଇଥିଲି। ଯଦି ଏଇଭଳିଆ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ଆମ ଇନଷ୍ଟାକୁ ଯାଆନ୍ତୁ, ଏଠି ମୁଁ ଆଇଡ଼ି ମେନସନ୍ କରିଦେଇଛି। ତାପରେ ସନ୍ଧ୍ୟାବେଳେ ମୁଁ କରିଥିଲି ଛେନାର ରସଗୋଲା। ୟାର ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ୟାର ମୁଁ ଭିଡ଼ିଓ ଆଣିବି।